ଏକାଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ ବୋଲେ ସାଧୁ ଧୀର କହିବା ହେଉ ଦାମୋଦର। ଏ ପ୍ରାଣୀମାନେ ମୃତ ହୁଅନ୍ତି କି ରୂପେ କାହିଁରେ ଗମନ୍ତି। ଆମ୍ଭର ଦେହ ସୁଖକର କେମନ୍ତେ ଛାଡ଼ି ହୁଏ ପର। ଦେହର ଆତ୍ମା ଯେ ନୁହଁ ଆତ୍ମା ଯେ ସ୍ନେହ କରେ ଦେଇ। କି ରୂପେ ଛାଡ଼ ଇଆକୁ ପୁଣି ନ ଆସ ଏ ଗୃହକୁ। ଏକଥା ମନକୁ ଧନ୍ଦା କେମନ୍ତେ ଛାଡ଼ିବ ଦ୍ୱିଧା। ଉଦ୍ଧବ ପଚାରିଲୁ ଯେତେ ଯମପୁରାଣେ କହେ ତୋତେ। ପୂର୍ବେ ମୁଁ ସାଧୁଗଣ ମୁଖେ ପ୍ରକାଶ କରିଅଛି ସୁଖେ। ଯେ ପ୍ରାଣୀଗଣଙ୍କ ଆୟୁଷ କାଳ ବିକାଳ ପରବେଶ ପ୍ରଥମ ଲୋହର ପ୍ରତିମା ଦେଖାନ୍ତେ ଅଗ୍ରତେ ଗଣିମା। ଆତ୍ମାକୁ ଡାକି ଯେ ଆସ ଏ ଘରେ ଆସି ବେଗେ ପଶ। ଆତ୍ମା ବୋଲଇ ତାଙ୍କୁ ମୁଇଁ ମୋର ହର୍ଜିଲା ଘର ଏଇ। ଏହାଙ୍କୁ କେମତେ ଛାଡ଼ିବି ସେ ଘଟେ ମୁଇଁ ନ ପଶିବି। ଶୁଣି କାଳ ବିକାଳ ଦୁଇ ସେ ଘଟ ହୁଅନ୍ତି ଲୁଚାଇ। ପୁଣି ଦେଖାନ୍ତି କଂସା ଘଟ ବୋଲାଇ ଆସ ଛାଡ଼ି ମଠ। ସେ ଘଟ ପୁରୁଣା ବଇଲା ତୋତେ ସେ ଘଟ ନ ସାଜିଲା। ଦେଖ ଏ ନବତନ ଘଟ ପାରିଲେ ଆସି ଏଥି ଭୋଟ। ଉଜ୍ଜ୍ୱଳ ବହୁତ ଅଟଇ ସେ ଘଟ ମଳିନ ଦିଶଇ। ଆତ୍ମା ବୁଲଇ ତୁମେ ଶୁଣ ଗର୍ଭୁ ତାହାର ମୋର ପ୍ରାଣ। ସଙ୍ଗ ହୀନ ଆସିଅଛି କିପରି ତାଙ୍କୁ ମୁଁ ଛାଡ଼ୁଛି। ଏଣୁ ଏ ଘଟ ଦୂରେ ଥୋଇ ପିତ୍ତଳ ଘଟେକ ଦେଖାଇ। ବୁଲାଇ ଆସ ତାକୁ ଛାଡ଼ି ଏ ଦିବ୍ୟ ଘଟ ଅଛି ଗଢ଼ି। ଦେଖ କେମନ୍ତେ ଶୋଭା ହଇ ଆତ୍ମା କାହିଁକି ଗଲା ନାହିଁ। ଶୁଣି ଦୂତେ ପାଇଲା ସଙ୍ଗ ତମ୍ବା ପ୍ରତିମା କଲେ ଆଗ। ବୋଇଲେ ଆଣି କି ତୁ ଚାହାଁ ତୁ ଲୋଡ଼ିଥିଲୁ ମନେ ଯାହା। ତହୁଁ ଅଧିକ ଶୋଭା ଏଇ ଏଥିରେ ରହ ଆସି ତୁହି। ଆତ୍ମାକୁ ବୋଲେ ଆସ ତୁଇ ଏଥୁ ତ ସୁଖ ତହିଁ ନାହିଁ। ଏହାର ସଙ୍ଗେ ଏତେ ଦିନ କାଳ ବଞ୍ଚିଲି ମୁଁ ଯନ୍ତ୍ରୀଣ। ଖେଳିଣ ବୁଲୁଥିଲି ମୁହିଁ ଦ୍ରବ୍ୟ ଭୁଞ୍ଜିଲି ଦେହ ବହି। ଦେଖ ମୋହର ସ୍ତ୍ରୀ ଭୋଗ ପୁତ୍ର ଭାରିଜା ନାନା ଯୁଗ।